ଜଏନ୍ କଲି। ତାପରେ ମୋ ଝିଅ ବି ଯାଉଛି ବଡ଼ ସ୍କୁଲକୁ। ଖୁସି ଲାଗୁଛି ଶୁଣିକି। ତାପରେ ସାର୍ ଦିଦି ବି ଯାହା କରିଥିଲେ ଫଙ୍କସନ୍ ତାହା ବି ଦେଖିଲେ ଖୁସି ହେଲି। କିଛି କହିବା ଶ୍ରୀଯୁକ୍ତ ସଭାପତି ମହୋଦୟ, ଆଦରଣୀୟ ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆଜର ବିଦାୟ ନେଉଥିବା ମୋର ଆଦରର ସାଙ୍ଗମାନେ, ଆଜିର ବିଦାୟ ସଭାରେ କହିବା ନିମନ୍ତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର କହିବା ସମୟରେ କିଛି ଭୁଲ ହେଲେ ଆପଣଙ୍କୁ କୋମଳ ହୃଦୟରେ ମୋତେ କ୍ଷମା ଦେବେ। ଆଜିର ବିଦାୟ ନେଉଥିବା ପଞ୍ଚମ ଶ୍ରେଣୀ ନାନୀ ଓ ଭାଇନା ମାନଙ୍କୁ ଏତିକି କହିବି, ଆମେ ଯେତେ ବଡ଼ ପାଠ ପଢ଼ିଲେ ମଧ୍ୟ ଆମକୁ ଛୋଟବେଳେ ଯେଉଁ ଗୁରୁ ବା ଗୁରୁମା ମାନେ ଆମରି ହାତ ଧରି ପାଖରେ ବସାଇ ପାଠ ପଢ଼ାଇ ଅଛନ୍ତି, ଆମେ କେବେ ହେଲେ ତାଙ୍କୁ ଭୁଲିବା ନାହିଁ। ସବୁବେଳେ ସମସ୍ତ ଗୁରୁ ସମାଜ ଓ ଗୁରୁଜନଙ୍କ କଥା ମାନି ଚଳିବା। ତୁମେ ମାନେ ଆଜି ବିଦ୍ୟାଳୟ ଛାଡ଼ି ଯାଉଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି ସତ, କିନ୍ତୁ ଆହୁରି ବେଶୀ ପାଠ ପଢ଼ିବା ପାଇଁ ଯାଉଥିବାରୁ ଖୁସି ମଧ୍ୟ ଲାଗୁଛି। ଆଜି ତୁମେ ଏହି ସାନ ଭାଇ ଭଉଣୀ ଏହି ବିଦାୟ ସମୟରେ କିଛି ଉପହାର ଦେବା ନିମନ୍ତେ ସ୍ଥିର କରିଛୁ। ଖୁସିର ସହ ଉପହାର ଗ୍ରହଣ କରି ବୋଲି ଆଶା ରଖିଛୁ। ଆମକୁ ଭୁଲି ଯିବ ନାହିଁ। ଧନ୍ୟବାଦ। କହିକରି ଯାଇଛି। ଏବେ ଅନୁରୋଧ କରିବା ତମର ବା ଆମର ଏଇ ଛୋଟ ଭାଇ ଭଉଣୀ ମାନଙ୍କ ଭିତରୁ ଜଣେ ଭଉଣୀ ଆଉ ଥରେ ଆସିବେ, ସିଏ ତାଙ୍କ ମୁଖରେ ତମମାନଙ୍କୁ କିଛି କହିବେ। ଗୌତମୀ ଅର୍ଜୁନ। ଆଦରଣୀୟ ଦିଦି, ସାର୍ ମହୋଦୟ ଏବଂ ମୋର ସହପାଠୀ, ପ୍ରିୟ ବଡ଼ ଭାଇ ଭଉଣୀମାନେ ଓ ସାନ ଭାଇ ଭଉଣୀମାନେ, ଆଜି ଏକ ପବିତ୍ର ଦିନ, ଯାହାକି ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସେହି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବିଦାୟ ସମାରୋହର ଆୟୋଜନ କରାଯାଇଛି। ତେଣୁ ମୁଁ ଏହି ଅବସରରେ ମୋର ବଡ଼ ଭାଇ ଭଉଣୀମାନଙ୍କୁ କିଛି କହିବାକୁ ଯାଉଛି। ଆମର ଏହି ପବିତ୍ର ବିଦ୍ୟା ମନ୍ଦିର, ଯାହାକୁ 5 ବର୍ଷ ଧରି ଶିକ୍ଷା, ଯାହା ସହ ତୁମେ ସାଥିରେ ବିଭିନ୍ନ ନାଚ ଖେଳ ଅତିବାହିତ କରି ଆସୁଥିଲୁ, କିନ୍ତୁ ଆଜି ଆମଠାରୁ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଛାଡ଼ି ବିଦ୍ୟାଳୟ ଛାଡ଼ି ଚାଲିଯିବା, ଆମେ 5 ବର୍ଷ ସେମାନଙ୍କଠାରୁ ବହୁତ କିଛି ଶିଖିଛୁ। ସ୍ନେହ ଶ୍ରଦ୍ଧାରେ ପ୍ରତିକାର୍ଯ୍ୟ ଆମମାନଙ୍କୁ ସତ୍ୟ ଓ ଅହିଂସା ମାର୍ଗ ଦେଖାଇଛନ୍ତି, ଯାହାକି ତାଙ୍କ କଥାକୁ ସବୁବେଳେ କାର୍ଯ୍ୟରେ ଲଗାଇବୁ। ଏତିକି କହି ମୁଁ ବିଦାୟ ନେଉଛି।
ଅଛି ଯେ ତାଙ୍କର ବଡ଼ ଭାଇନା ବଡ଼ ନାନୀ ମାନଙ୍କୁ ଏ ବିଦାୟ ଦିନରେ କିଛି କହିବେ। ଆସିଯିବ ହାସିନା, ତମର ଆଦରର ହାସିନା ଭଉଣୀ। माननीय शिक्षक शिक्षयित्री सभापति, माननीय शिक्षक शिक्षयित्री सभापति महाशय, बजाना रे कान्हा बइसी बजाना, बजाना रे कान्हा बइसी बजाना, झुरे कदम्ब आउ झुरे जमुना, झुरे कदम्ब आउ झुरे जमुना, राधा आसिबनी ताकू होइछि मना, राधा आसिबनी ताकू होइछि मना, झुरे कदम्ब आउ झुरे जमुना, झुरे कदम्ब आउ झुरे जमुना। पादरे नुपुर बांधी मौने राधिका, कृष्ण को से झुरुछंती शून्य गृहेका, नयन देखिब केबे चतुर्धा मूर्ति, निषिद्ध शिकुली देई जीवे से केमिति, बाहुनी बाहुनी राय पड़िछंती घुमाई, बाहुनी बाहुनी राय पड़िछंती घुमाई, मोकला कन्हई अबुझा हुअना, मोकला कन्हई अबुझा हुअना, झुरे कदम्ब आउ झुरे जमुना, झुरे कदम्ब आउ झुरे जमुना। कंठरू झरे मधुर मूर्छना,
बसंत मृदुमलये अधीर जमुना सिंहरणे कंपी उठे तनिमा राधिका केबे पुणी कला कांधु देवे तांको देखा काले अपजस हेब किए कलंक बोलिब काले अपजस हेब किए कलंक बोलिब विरह बैसी सोना आउ तू सुनाना विरह बैसी सोना आउ तू सुनाना छुरे कदम्ब आउ छुरे जमुना बजाना रे कान्हा बैसी बजाना छुरे कदम्ब आउ छुरे जमुना छुरे कदम्ब आउ छुरे जमुना राधा आसिबनी ताकु होइछि मना राधा आसिबनी ताकु होइछि मना छुरे कदम्ब आउ छुरे जमुना छुरे कदम्ब आउ छुरे जमुना छुरे कदम्ब आउ छुरे जमुना बंदौ गुरुपद कृपा सिंधु नर रूप हरि महामोह तम या सुबचन रवि कर गुरुवर तुम्हें बता दो गुरुवर तुम्हें बता दो किसकी शरण में जाए गुरुवर तुम्हें बता दो किसकी शरण में जाए गुरुवर तुम्हें बता दो गुरुवर तुम्हें बता दो किसकी शरण में जाए गुरुवर तुम्हें बता दो किसकी शरण में जाए किसकी शरण में जाए किसके चरण में गिर कर किसके चरण में गिर कर अपनी व्यथा सुनाए किसके चरण में गिर कर अपनी व्यथा सुनाए गुरुवर तुम्हें बता दो अज्ञान के तिमिर ने चारों तरफ से घेरा अज्ञान के तिमिर ने चारों तरफ से घेरा क्या रात है प्रलय की होगा नहीं सवेरा क्या रात है प्रलय की
दो पथ और प्रकाश दो चलने की शक्ति पाए पथ और प्रकाश दो तो चलने की शक्ति पाए, गुरुवर तुम्ही बता दो।